ଭାଇ ବଙ୍କୁନାଙ୍କର କାଲି ଖୋର୍ଦ୍ଧା ମ୍ୟାଚ୍ ହେବ। ବଙ୍କୁନା ଫାଷ୍ଟ ଉଡ଼େଇବେ ଆଉ ତାଙ୍କର ପାରା ଷ୍ଟାମ୍ପିଂ କରିବା ପାଇଁ ଆସିଛି। ବଙ୍କୁନା ଏଠି ଆସିଛନ୍ତି, ବଙ୍କୁନା ପାରା ଆଣିବେ, ଷ୍ଟାମ୍ପିଂ କରିକି ଭିଡ଼ିଓ ଦେବେ। ଭାଇ ଦେଖନ୍ତୁ, ଏଇଟା ଫାଷ୍ଟ ପାରାର ଷ୍ଟାମ୍ପିଂ ହେଲା। ଏଇଟା କ'ଣ ବଙ୍କୁନା ହରାଟା ନା ଖଡ଼ିଆ? ଖଡ଼ିଆ ଏଇଟା ପରଟା ଦେଖନ୍ତୁ ଭାଇ ମାନେ, ଏଠି ଆଉ ଗୋଟେ ଆଣନ୍ତୁ ଗୋଟେ। ଏଇଟା ବଙ୍କୁନାଙ୍କର ସେକେଣ୍ଡ ପାରା ଭୂରା ଭୂରା ରହିଥାଏ ପରେ ନା ନାଇଁ ମ୍ୟାଚ୍ ଅଛି ନା ଆଗକୁ। ଏଇଠି ଦେଖନ୍ତୁ, ଏଇଟା ଭୁରା, ଏଇଟା ବଙ୍କୁନାଙ୍କର ଥାର୍ଡ ପାରା ନୀଳ ନୀଳ ଦେଖନ୍ତୁ। ଏଇଟା ବଙ୍କୁନାଙ୍କର ଫୋର୍ଥ ପାରା କାୱା, ଏଇଠି ଦେଖନ୍ତୁ, ଇଏ ବି ଗୋଟେ ଏଇଠି ପାରା ଭୁରା। ଭାଇ ମାନେ ଦେଖ, ବଙ୍କନା ଆମ ସୁନ୍ଦରପଦାର ଆଜି କି ଆଜି ଖୋର୍ଦ୍ଧା କପ୍ରେ ଉଡ଼ଉଛନ୍ତି, ଆଉ ତାଙ୍କୁ ସମସ୍ତଙ୍କ ତରଫରୁ ମୋ ତରଫରୁ ବି ଅଲ୍ ଦ ବେଷ୍ଟ। ଆଉ ଦେଖାଯାଉ ତାଙ୍କ ପାରା ଆଜି କ'ଣ ପରଫର୍ମ କରୁଛନ୍ତି, ତାଙ୍କର ଏତେ ବର୍ଷର ପରିଶ୍ରମ, ପୁରା ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି। ଦେଖନ୍ତୁ ପାରା ମାନେ ବାହାରିଲେ, ସବୁ ପାରା ମାନେ ଏଇଠି ବସୁଛନ୍ତି। ଦେଖନ୍ତୁ ପାଞ୍ଚଟି ପାରା, ଆମର ପାଞ୍ଚଟି ପାରା ଉଡ଼ିବେ, ଚାରୋଟି କାଉଣ୍ଟ ହେବେ। ଦେଖନ୍ତୁ ଆମ ପାରା ଉଠିଲେ ବର୍ତ୍ତମାନ 6:37, 6:37। ବର୍ତ୍ତମାନ ପାରା ଆଉ ଚାଲିଲେ ଆମର ଦେଖନ୍ତୁ, ସବୁ ପାରା ଚାଲିଛନ୍ତି। ହଁ ଏଇ ଦେଖନ୍ତୁ ଆମ ମଙ୍କନାଙ୍କ ଦୁଇଟା ପାରା ତଳେ ରହିଯାଇଛନ୍ତି, ଆଉ ତିନିଟା ପାରା ଉପରେ ଲାଗିଛନ୍ତି। ଗୋଟେ ମାଦି ଖସି ଆସିଲାଣି ତଳକୁ, ଦୁଇଟା ପାରା ବର୍ତ୍ତମାନ ତଳେ କରୁଛନ୍ତି ରନିଂ, ଆଉ ତିନୋଟି ପାରା ଉପରେ ଅଛନ୍ତି, କ'ଣ ହବ କେଜାଣି ଆଜି। ଦେଖନ୍ତୁ ବଙ୍କନାଙ୍କର ଗୋଟେ ପାରା ବଣିଶିଖରେ ଏକୁଟିଆ ଚାଲିଛି, ଆଉ ତିନିଟା ପାରା ଡଟ୍ରେ ଅଛନ୍ତି, ଆଉ ଗୋଟେ ବସିଯାଇଛି ଆଗରୁ 7:07। ପାରା ପା ଡଟ୍ ଅଛନ୍ତି, ଜଣାପଡ଼ୁନାହାନ୍ତି ଭଲସେ। ଦେଖନ୍ତୁ ଆମ ଟୁଲୁ ଭାଇ ଆସିଗଲେ, ବର୍ତ୍ତମାନ ମୁଁ ବଙ୍କୁନାଙ୍କ ଘରକୁ ଟୁଲୁ ଭାଇ ଆସିଗଲେ ଅମ୍ପେୟାରିଂ କରିବା ପାଇଁ। ମୁଁ ଅଧଘଣ୍ଟା ପାଇଁ ଯାଉଛି, ଟିକେ ବାହାରୁ କାମ ଅଛି, ଆଉ ମୁଁ ଟୁଲୁ ଭାଇଙ୍କୁ ହ୍ୟାଣ୍ଡ ଓଭର କଲି, ଆଉ ଟୁଲୁ ଭାଇ ଏବେଠୁ ଯାଞ୍ଚ କରିବେ, ତାଙ୍କର ଭିଉ ଦେବେ। ବର୍ତ୍ତମାନ
मु बंकुना घर पाक आसीगली पारा पूरा डॉट्रे अच्छा कि गोटे देखा आज किसी देखा ना तेणुक पारा तल को टे आसले अपडेट देवी धन्यवाद। देखो बंकना गोटे पारा खसुची पूरा तल को आसीगला आउ बहुत पाखे अच्छी बस बस बोली कालिया मादी देखु बस बस बोली देखु लैंडिंग कला देखा जाऊ देख का मे बसला चलो देखिए काटी देवी बहुत कथा देखु का मे आस बंकना बस दसटा बजे 18 मिनिट पारादी लैंडिंग कला बंकना का मे निज छत बस पारा भाड़ी भाई देखु बंकना डट्रे अच्छा जमा पड़े नहीं मतलब लगुच देखा कि ना देखो ट्राए करा कि अच्छा डट्रे बहुत उपर अच्छा उल्टा चलेगा देखो बंकना पारा देखा जाऊना 15-20 मिनट है खोजुचु 10-15 मिनट है पारा को पाऊन आारा कि 15-20 मिनट तेज़ देखी अधघंटा तेज़ देखी पारा थी 15-20 मिनट है पाऊन देखा जाऊ कौन हो पारा कि समय अपेक्षा करवा देखु गोटे पारा बंकना घर बसुच दुईट पारा डॉक्टर अच्छा देखु बसला लैंडिंग कला देखा छात्र उठेगा आस 12:13 देखो ये माईटा सीधा आस भाड़ी पशिगला मन पड़ जा धरिया नहीं चल देखु बंकना कर पारा खसी खसी आसल जेड़ा बाड़े पूरा पाखक आस गल बस बस छा हम देखु पचीस पारा एपर्त बसी ना पारा शुक्र बासना ओल्लौं देखु ये बंकना घर पारा दीटा बस देखु दीटा बुरा छुआ बुरा नहर बुरा छुआ देखु बस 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 पूरा पूरा छाते लैंडिंग देखु बुरा नहर बसला 12:26 दीटा जाक 12:26 बसले देखु पारा टी पुरा नहर टी तले बस थंडार आ गए टाकी बस बुरा नहर टाकी बस छात आसी तले बस तले बस टाकी बस देखिए आम नई देखी फाइनल पारा मंगना दीटा ओल्लैले।